ସୁପ୍ରଭାତ ଛାତ୍ରଛାତ୍ରୀମାନେ। ଆଜିର ଅନଲାଇନ୍ ଶିକ୍ଷାରେ ଆମେ ପଞ୍ଚମ ଶ୍ରେଣୀର ନୂଆଖାଇ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1 କହିଛି, ଆସ କଥାବାର୍ତ୍ତା ହେବା। ଏହାକୁ ଆମେ କଥାବାର୍ତ୍ତା ହେବା ମାଧ୍ୟମରେ ସମାଧାନ କରିବା। ବର୍ତ୍ତମାନ ମୁଁ ପ୍ରଶ୍ନଗୁଡ଼ିକୁ ପଢ଼ି ଦେଉଛି। ତୁମେମାନେ ମୌଖିକ ଭାବରେ ଉତ୍ତର ଦେବାକୁ ଚେଷ୍ଟା କରିବ, ନହେଲେ ବହିରୁ ଉତ୍ତର ଖୋଜିବ। କ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ବିଭିନ୍ନ ପର୍ବ ପାଳିବାର ଉଦ୍ଦେଶ୍ୟ କ'ଣ, ତାହା ତୁମେ କହିବ। ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବର ବିଶେଷତ୍ୱ କ'ଣ? ଏହି ପ୍ରଶ୍ନଗୁଡ଼ିକୁ ତୁମେ ମୌଖିକ ଭାବରେ ଉତ୍ତର ଦେବ। ପ୍ରଶ୍ନ 2ରେ ବାଲଟିରେ ଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଗୁଡ଼ିକୁ ମାଠିଆରୁ ବାଛି ଲେଖିବ। ବିପରୀତ ଶବ୍ଦ ଅର୍ଥ ହେଉଛି ସମ୍ପୂର୍ଣ୍ଣ ଓଲଟା ଶବ୍ଦ, ଯେପରି ସୁଖର ଦୁଃଖ, ହସର କାନ୍ଦ, ଗରମର ଥଣ୍ଡା ଇତ୍ୟାଦି। ପ୍ରଶ୍ନ 3ରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରିବ। ସ୍ତ୍ରୀଲିଙ୍ଗରେ ଥିଲେ ପୁଲିଙ୍ଗରେ ଏବଂ ପୁଲିଙ୍ଗରେ ଥିଲେ ସ୍ତ୍ରୀଲିଙ୍ଗରେ ପରିଣତ କରିବ, ଯେପରି ଛାତ୍ରର ଛାତ୍ରୀ, ଝିଅର ପୁଅ ଇତ୍ୟାଦି। ନମ୍ବର 4ରେ ଗୋଟିଏ ବାକ୍ସରେ ଚାରିଟି ଶବ୍ଦ ଅଛି। ପ୍ରତ୍ୟେକ ବକ୍ସରୁ ସଠିକ୍ ବନାନ ହୋଇଥିବା ଶବ୍ଦଟିକୁ ବକ୍ସ ତଳେ ଲେଖିବା। ନମ୍ବର 5ରେ ପ୍ରଥମେ ଗୋଟିଏ ବାକ୍ୟକୁ ପଢ଼ିବା। ବାକ୍ୟଟି ହେଲା, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। କେଉଁ କେଉଁମାନଙ୍କ ଦ୍ୱାରା ଖେଳିବା କାମ ହେଉଛି? ପିଲାମାନଙ୍କ ଦ୍ୱାରା। କେଉଁ କାମ କରୁଛନ୍ତି? ଖେଳିବା। ଅର୍ଥାତ୍ ଯାହା ଦ୍ୱାରା କାମ ହୁଏ, ସେ ହେଉଛି କର୍ତ୍ତା ଏବଂ ଯେଉଁ କାମଟିକୁ କରୁଛି, ସେଇ କାମ ହେଉଛି କ୍ରିୟା। ଏହି ବାକ୍ୟରେ କର୍ତ୍ତା ହେଉଛନ୍ତି ପିଲାମାନେ ଏବଂ କ୍ରିୟା ହେଉଛି ଖେଳିବା। ଠିକ୍ ସେହିପରି ତଳ ଶବ୍ଦ ଗୁଡ଼ିକର ତୁମେ କର୍ତ୍ତା ଓ କ୍ରିୟା ନିର୍ଣ୍ଣୟ କରିବ। ରହୁଛି, ଧନ୍ୟବାଦ। ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର